ଲଗାତାର 2 ବର୍ଷ ଛକରେ ବସିବା ପରେ ବି ଆଜି ପର୍ଯ୍ୟନ୍ତ ଗୋଟେ ସେଟିଂ ହୋଇପାରିଲା ନାହିଁ। ତଥାପି ମନରେ ଆଶା ଥିଲା, କିନ୍ତୁ ଭରସା ନଥିଲା। ମାସ ହେଲାଣି। ଭାଇ, ମୁଁ ତ ଫ୍ରେସର, ଆଉ 2 ମାସ ଜଷ୍ଟ ହେଇଛି ଆଉ। ହେଇଯିବ। ଭାଇ, କାଇଁ ଝିଅ ତ ପଟେଇ ପାରିଲେନି ଗୋଟେ ବି? ଦେଖନ୍ତୁ, ଆରେ ନା ରେ, ସେମିତି ମୁଁ ତ କହିଲେ ଏବେ ହଁ ହେଇଯିବ, କିନ୍ତୁ ମୁଁ ଚାହୁଁଛି ସେ ତା ଆଡ଼ୁ କହିବ। ପ୍ରୋବ୍ଲେମ୍ ସେଇଠି। ଦେଖନ୍ତୁ, ସବୁ କାମରେ କନସିଷ୍ଟେନ୍ସି ଅଛି, ଲାଗିବ। ଦେଖ ଭାଇ, 2 ବର୍ଷ ହେଇଯିବ, ଆମେ ପ୍ରାୟ ରେଗୁଲାର ଆସୁଛୁ ଏଠି, କିନ୍ତୁ ଆମକୁ ରେଜଲ୍ଟ ମିଳୁନି। ତ ଖୋଲି ନଥିଲା, ଆସିକି କ'ଣ କରୁଥିଲ ଏଠି? ମୂଲିଆ କାମ? ତ ଭାଇ, ଆମେ କ'ଣ କଲେଜ ଷ୍ଟୁଡେଣ୍ଟ ଯେ କଲେଜକୁ ଜଗିବୁ? ମୋ କାମ ଯେଉଁଠି ଗଲେ ଆମେ ଟିକେ ଦେଖିକି ଖୁସି ହେବୁ। କ'ଣ ଦେଖ? ବିଭିନ୍ନ ପ୍ରାକୃତିକ ଦୃଶ୍ୟ। କୋଉ ପ୍ରକାର? ଏଠି ତ କିଛି ପ୍ରାକୃତିକ ଜିନିଷ ପାହାଡ଼ ନାହିଁ। ଅଛି ନା, ବିଭିନ୍ନ ପାହାଡ଼ ରହୁଛି। ଏଠି ତ ହାଇୱେ ଅଛି, ପାହାଡ଼ ଦେଖାଯାଉନି। ନା ନା ନା, ତା ପାଇଁ ଦିବ୍ୟ। ମୁଁ ତ ଆଶା ରହୁଛି, ଦିନେ ନା ଦିନେ ନିଶ୍ଚୟ ଜଣେ ନର୍ସ ଝିଅ ମତେ ପ୍ରପୋଜ ମାରିବ। ସେପଟ ମୁଡ଼ି, ସେପଟ ବୁଲି ଆସେ।